ଏଠି ହାତୀ ବି ବାହାରିକି ଆସନ୍ତି ପାଣି ପିଇବା ପାଇଁ। ଆମେ ସାଙ୍ଗମାନେ, ଆଜି ଦେଖନ୍ତୁ ଗୋଟେ ନୂତନ ଜାଗା ଗୋଟେ ଆମେ ଆସିଛେ, ପାଖାପାଖି ଜାଗା ସିନ୍ଧୁଆ ଡ୍ୟାମ୍। ଆଉ ସିନ୍ଧୁଆ ଡ୍ୟାମ୍ ପଟକୁ ଆମେ ଟିକେ ବୁଲିବାକୁ ଯାଉଛେ। ପାଖାପାଖି ଆମେ ଆସି ପହଞ୍ଚିଗଲେଣି। ଏଇଟା ହଉଛି ସିନ୍ଧୁଆ ଡ୍ୟାମ୍ର ପାଖାପାଖି ପାହାଡ଼, ଯୋଉଟାକି ନୀଳଗିରିର ଅବଶିଷ୍ଟାଂଶ। ଏଇ ସେଇଟା ହେଲା ପାହାଡ଼। ପାହାଡ଼ ଦେଖନ୍ତୁ, ବର୍ଷା ପାଗ ଆଜି ପୁରା ମସ୍ତ ରକମର ଦେଖାହଉଛି। ଭାଇମାନେ ସବୁ ଆଗରେ ଚାଲିଛନ୍ତି। 3ଟା ଗାଡ଼ିରେ ଆମେ ପାଖାପାଖି 7 ଜଣ ଆସିଛୁ। ଆଉ ଏଇ ଲାଇନରେ ଆମେ ଯିବା ଏବେ, ବର୍ତ୍ତମାନ ସିଆଡ଼େ ଯାଉଛେ। ଏଇଟା ଗୋଟେ ଛୋଟ ରୋଡ଼। ଏଇ ରୋଡ଼ ଭିତରେ ଆମେ ଯାଇକି ପଶି ଯାଇକିରି ପହଞ୍ଚିଯିବା ସିନ୍ଧୁଆ ଡ୍ୟାମ୍ ପାଖରେ। ଆଉ ସିନ୍ଧୁଆ ଡ୍ୟାମ୍ ବହୁତ ଫେମସ୍ ସୋର ଅଞ୍ଚଳର। ପାଖାପାଖି ବହୁତ ଲୋକମାନେ ଆସନ୍ତି, ବାହାରୁ ଲୋକମାନେ ବି ଆସନ୍ତି। ଏ ଜାଗାରେ ଫିଷ୍ଟ କରିକିରି ଖାଇବାକୁ ହୁଏ। ପାହାଡ଼ ପାଖରେ ଯେହେତୁ ଯାଉଛେ, ପାହାଡ଼ଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏବେ। ଆଉ ଏଇଟା ହେଲା ସେଇ ନୀଳଗିରି ଆଉ ସୋରର ଲାଗିଥିବା ପାହାଡ଼। ଏଇ ପାହାଡ଼ ମାନଙ୍କରେ ବେଶୀ ବହୁତ ମାତ୍ରାରେ ପ୍ରତ୍ୟେକ ଦିନ ଭାଲୁ ଆକ୍ରମଣ ବହୁତ ସଂଖ୍ୟାରେ ଏଠି ହୁଏ। ଆଉ ଏଠି ହାତୀ ବି ବାହାରିକି ଆସନ୍ତି ପାଣି ପିଇବା ପାଇଁ। ଆମେ ଏଇ ପାହାଚ ସିଡ଼ି ସରିଯାଇଛି। କି ପବନ ପବନ! ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲେ ସେଇ ସିନ୍ଧୁଆ ଡ୍ୟାମ୍ ପାଖରେ। ଏଠି ସାଇଡ୍ ଆମର କଲ୍ଟିଭେଟ୍ ପାଣି ଅଳ୍ପ ମାତ୍ରାରେ ଏଇ ଜାଗାରେ ଜମିଛି। ଏଇ ଜାଗାଟା ପାଣି ଜମିଛି। ପାହାଡ଼ର ଏଇଟା ତଳ ଭାଗ, ଗୋଟେ ଗୋଟେ ସାଇଡ୍ ପାଣି। ଦେଖନ୍ତୁ କି ପବନ! ଆଜିର ଏଇ ବର୍ଷା ପାଗରେ ପବନଟି ବହୁତ ସୁନ୍ଦର ଦେଉଛି, ଲାଗୁଛି ଯେମିତି ଉଡ଼ିଯିବି। ଦେଖିପାରୁଛନ୍ତି, ଏଇ ସବୁ ଛୋଟିଆ ଛୋଟିଆ ରାସ୍ତା ଏଇଭଳିଆ ହେଇଛି। ଏଠିକାର ପାଖରେ ଯେଉଁମାନେ ଗାଁର ଲୋକ ଅଛନ୍ତି, ବାସିନ୍ଦା ଯେଉଁମାନେ, ସେମାନେ ଏଇଠି ଜାଳେଣୀ ସଂଗ୍ରହ କରିବାକୁ ଆସନ୍ତି। ଭାଲୁ, ହାତୀ ଏମାନେ ଏଇପଟରେ ବି ଆସନ୍ତି ପାଣି ଫାଣି ପିଇବା ପାଇଁ। ଦେଖିପାରୁଛନ୍ତି, ଯେମିତି ଛେଳି ଏଠି ବର୍ତ୍ତମାନ ଏଇ ଆଗରେ ଛିଡ଼ା ହେଇଯାଇଛି, ସେଭଳିଆ ଏଠି ସମସ୍ତେ ଆସନ୍ତି। ଆଉ ଏପଟଟା ବହୁତ ସୁନ୍ଦର ହେଇଛି, ଟପ୍ କ୍ଲାସ୍ର ଜାଗା ପୁରା ଏଇଟା। କିନ୍ତୁ ବର୍ଷା ଧୀରେ ଧୀରେ ପକାଉଛି, କିନ୍ତୁ ବର୍ଷା ଏତେ ହେଉନି। ଆଉ ବଢ଼ିଆ ଜାଗା ଏଇଟା। ଏଇ ଉପର ସାଇଡ଼୍ରେ ବୁଲିବାଲିକିରି ସବୁ କରିବା ପାଇଁ ସିଷ୍ଟମଟା ଗୋଟେ ଭଳିଆ ଅଛି ଯେ କିଛି ଟେନସନ୍ ନାହିଁ, ଆରାମସେ ବୁଲିକିରି ଯାଇପାରିବେ, କ'ଣ କରିପାରିବେ। ଏ ଉପର ସାଇଡ଼୍ରେ ଦେଖୁଛନ୍ତି, ଏଇ ଉପର ଦେଇକି ଏଇ ରାସ୍ତାରେ ବି ସେ ଉପରେ ଯାଇକି ପହଞ୍ଚି ହେବ, କିଛି ଟେନସନ୍ ନାହିଁ। ଏଇ ହେଲା ସେ ସିନ୍ଧୁଆ ଡ୍ୟାମ୍ର ପାହାଡ଼। ଦେଖନ୍ତୁ, ପୁରା ପାହାଡ଼ରେ କେମିତି ମିଶି ଯାଇଛି ବାଦଲ ଗୁଡ଼ାକ ଆସିକିରି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇ ସାଇଡ୍ ରାସ୍ତା ଦେଇକି ଚାଲୁଛୁ। ବର୍ଷା ବହୁତ ଜୋର ହଉଥିଲା, ଆମେ ଗୋଟେ ଜାଗାରେ ରହିଗଲେ। ଆଉ ଏବେ ବାହାରିକି ପୁଣି ଏବେ ରାସ୍ତାରେ ଚାଲିଲେ। ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟି। ଏଇ ଜାଗାଟିରେ ଟିକେ ଭାଇ ଟିକେ ରଖନ୍ତୁ ଗାଡ଼ି। ଏ ଦେଖନ୍ତୁ, ପୁରା କେଭଳିଆ ପାହାଡ଼ ପାଖରେ ବାଦଲଟା ଆସି ବାଡ଼େଇ ହେଉଛି। ମୋବାଇଲରେ ଏତେ କ୍ଲାରିଟି ଆସୁନାହିଁ, କିନ୍ତୁ ତଥାପି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆସିଲେ ବି ଏନ୍ଜୟ କରିକି ଏ ଜାଗାଟା ଯାଇପାରିବେ। କିନ୍ତୁ ଏ ବର୍ଷା ଦିନ ସକାଶେ ଏବେ ଟିକେ ରୋଡ଼ଟା ଖରାପ ଅଛି, କାହିଁକିନା ପାହାଡ଼ ଭିତରେ ଦେଇକି ଚାଲିଛେ। ଦେଖନ୍ତୁ, ପୁରା ନିଘଞ୍ଚ ପାହାଡ଼ ଏଇଟା। ପାହାଡ଼ରେ ଆମେ ଧୀରେ ଧୀରେ ଉପରକୁ ଉଠି ଉଠି ଚାଲିଛେ। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇ ଆସିଲାଣି, ଆଉ ଆମେ ବର୍ତ୍ତମାନ ଏବେ ବାହାରି ଯାଉଛେ ଘରକୁ। ଜଙ୍ଗଲ ରୋଡ଼ରେ ବାହାରି ଯାଉଛେ ଘରକୁ, ଆଉ ବର୍ଷା ବି ଝିପି ଝିପି ପକଉଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଆମର ଡ୍ୟାମ୍ ପାଖକୁ ଯେହେତୁ ଯାଇଥିଲେ ଆଉ ପାହାଡ଼ ଚାରିପଟରେ ବୁଲି ବାଲିକି ଆସିଲେ, ଯଦି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇ ଆପଣଙ୍କ ଛୋଟ ଛୋଟ ଭଲ ପାଇବା ସେ କମେଣ୍ଟ ଜରିଆରେ ଲେଖୁଛନ୍ତି, ଧନ୍ୟବାଦ ସେଥିପାଇଁ। ଆଉ ମୁଁ ଚାହୁଁଛି କେମିତି ଆଉ ଟିକେ ଡେଭଲପିଂ କରିବା ପାଇଁ, ଆଉ ଧୀରେ ଧୀରେ ମୁଁ ଆହୁରି ବି କିଛି ଅପଡେଟ୍ ଆପଣଙ୍କୁ ଜଣେଇବି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି।